ଦେଖିପାରିବେ ଇଣ୍ଟରଭ୍ୟୁଟି ଆପଣ ରଖାଯାଇଛି ବା ଜବ୍ ଫେୟାର ଆପଣଙ୍କର 6 ଫେବୃଆରୀ 2019 ଭୁବନେଶ୍ୱରରେ କରାଯିବ। କେଉଁଠି କରାଯିବ? ନ୍ୟାସନାଲ କ୍ୟାରିୟର ସର୍ଭିସ ଏହାକୁ ଅର୍ଗାନାଇଜ୍ କରୁଛି। ଆପଣଙ୍କ ଭେନ୍ୟୁ ରହିବ ବି ସେଇ ସେମ୍ କ୍ୟାମ୍ପସ ମଡେଲ କେୟାର ସେଣ୍ଟର, ନ୍ୟାସନାଲ କ୍ୟାରିୟର ସର୍ଭିସ ସେଣ୍ଟର, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କେନ୍ଦ୍ର ସରକାର ଅର୍ଗାନାଇଜ୍ କରୁଛନ୍ତି, ମିନିଷ୍ଟ୍ରି ଅଫ୍ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିଜି। ଏହା ରହୁଛି ଆପଣଙ୍କର ପ୍ଲଟ ନମ୍ବର 12-5-6 ଗଣ୍ଡମୁଣ୍ଡା, ଆପଣଙ୍କର ମଧୁସୂଦନ ପାର୍କ ଫ୍ରଣ୍ଟରେ ଖଣ୍ଡଗିରି ଭୁବନେଶ୍ୱରରେ ହିଁ ଆପଣ ରହିବ। ଅଲ୍ ଓଭର ଓଡ଼ିଶା ପିଲା ଏଥିରେ ଆପଣଙ୍କର ଯୋଗଦାନ କରିପାରିବେ। ଦେଖିପାରିବେ ବହୁତ ସାରା କମ୍ପାନୀ ଅଛି, ଆଜି ଆମେ ଡିଟେଲ ଡିସ୍କସନ୍ କରିବା, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍ପିନା ସ୍କିପ୍ କରି ଦେଖନ୍ତୁ, ଜାଣିପାରିବେ ଆପଣ କେଉଁଥିରେ ଭାଗ ନେଇପାରିବେ। ଡାଇରେକ୍ଟ ସିଲେକ୍ସନ୍ ତ ଏଭଳି ଅପରଚ୍ୟୁନିଟି ଆପଣ କେହି ପାଇବେ ନାହିଁ। ଦେଖନ୍ତୁ ଆପଣ ସାଙ୍ଗମାନଙ୍କୁ ଜଣାନ୍ତୁ ଆମ ଭିଡ଼ିଓ ବିଷୟରେ। ତ ଦେଖିବା ପ୍ରଥମେ ଦେଖନ୍ତୁ, ଦେଖିପାରିବେ ଆପଣ ୟୁରେକା ଫୋର୍ସ ଲିମିଟେଡ୍ ରହିଛି, ଯାହାକୁ ବହୁତ ରେପୁଟେଡ଼ କମ୍ପାନୀ। ଏହା ହେଉଛି ଆପଣ ସେକ୍ଟର FMCD। ଏଥିରେ ଦେଖନ୍ତୁ ପ୍ରଫେସନାଲ ସେଲ୍ସ ଟ୍ରେନିଂ ପାଇଁ ରହିଛି, ଭ୍ୟାକାନ୍ସି 35 ରହିଛି ଏବଂ ସାଲାରି ଆପଣଙ୍କ 8,000, ତା ବାଦ ବି ଆପଣଙ୍କର ଇନ୍ସେଣ୍ଟିଭ୍ ରହିଛି, ସାଲାରି ଭଲ ଆସିବ ଏବଂ ପୋଷ୍ଟିଂ ଆପଣଙ୍କର ଏନିହ୍ୱାର ଓଡ଼ିଶାରେ ହିଁ ରହିବ। ଏଥିରେ କେବଳ ମେଲ୍ ପିଲା ଆବେଦନ କରିପାରିବେ, ବୟସ 18-25 ଏବଂ ଦେଖିପାରିବେ ଆପଣଙ୍କର +2 ITI ଗ୍ରାଜୁଏସନ୍ ଡିପ୍ଲୋମା ପିଲା ବି ସବୁ ଆବେଦନ କରିପାରିବେ ଏବଂ ଫ୍ରେସର୍ ମଧ୍ୟ ଏଥିରେ ଆବେଦନ କରିପାରିବେ, ଏକ୍ସପିରିଏନ୍ସ ପିଲା ବି ଏଥିରେ ଆବେଦନ କରିପାରିବେ। ତା ବାଦ ଦେଖିପାରିବେ ଆପଣଙ୍କର ଜବ୍ ରୋଲ୍ କ'ଣ କ'ଣ ଜବ୍ ରୋଲ୍ ରହିଛି ଆପଣ ଦେଖିପାରିବେ ଏଥିରେ, କାରଣ ମୁଁ ସମ୍ପୂର୍ଣ୍ଣ କହିବି ଆପଣ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ଡିଟେଲ୍ ସବୁ ଦେଖିଦେବେ ଆପଣଙ୍କର ସବୁ ପ୍ରାୟ ପ୍ୟାନ୍ କାର୍ଡ, ଆଧାର କାର୍ଡ, ଭୋଟର ଆଇଡ଼ି, ମନରେଗା ଜବ୍ସ କାର୍ଡ଼ର ଡିଟେଲ୍ ସବୁ ଆପଣଙ୍କୁ ଭରିବାକୁ ପଡ଼ିବ ଏବଂ କ'ଣ କ'ଣ ଆପଣ ସବୁ ଡକୁମେଣ୍ଟ ନେବାକୁ ପଡ଼ିବ ଏଇସବୁ ନେଇକି ଯିବେ ଏବଂ ଆପଣ ଅପଡ଼େଟେଡ୍ ରିଜ୍ୟୁମ୍, କ୍ୟାରିୟର ଯେତେକ ସବୁ ସାର୍ଟିଫିକେଟ୍ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତା ସହ ଆଧାର କାର୍ଡ଼ ବି ଆପଣଙ୍କୁ ନେବାକୁ ପଡ଼ିବ। ତ ଡିଟେଲ୍ ଡିସ୍କସନ୍ କରିବା। ତାପରେ ଆପଣଙ୍କ ଦ୍ୱିତୀୟ ରହିଛି, ଆପଣଙ୍କୁ ଦେଖିପାରିବେ ଦେଖିପାରିବେ ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଇଏ ଗୋଟେ ବ୍ୟାଙ୍କିଂ ସେକ୍ଟର ଚାକିରି। ଏଥିରେ ରିଲେସନ୍ସିପ୍ ଅଫିସର ପାଇଁ ଆପଣଙ୍କର 30 ପଦବୀ ରହିଛି, ଦରମା 11,144 ଟଙ୍କା, ତା ବାଦ ଆପଣଙ୍କୁ 16,500 ଟଙ୍କା ଆପଣଙ୍କର ପ୍ରତ୍ୟେକ ମାସ ସାଲାରି ରହିବ। ଏଥର ଅଲ୍ ଓଭର ଓଡ଼ିଶାରେ ପୋଷ୍ଟିଂ ରହିବ, ମେଲ୍ମାନେ ଆବେଦନ କରିପାରିବେ 18-25 +2 ଏବଂ ତା ଉପରେ ଆପଣ ଆବେଦନ କରିପାରିବେ। ଏଥିରେ ଫ୍ରେସର ଏବଂ ଏକ୍ସପିରିଏନ୍ସ ପିଲା ବି ଆବେଦନ କରିପାରିବେ। ଜବ୍ ରୋଲ୍ ଆଣ୍ଡ ଆପଣଙ୍କ କ'ଣ ଡକୁମେଣ୍ଟ ଦରକାର ସମସ୍ତଙ୍କ ପ୍ରାୟ ସମାନ ଅଛି, ଆପଣ PDF ଦେଖିଦେବେ, ମୁଁ PDF ଲିଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ ଦେଇଦେବି। ତାପରେ ଦେଖିପାରିବେ ଆପଣଙ୍କ ସାମଲ ଅଟୋ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଅଟୋମୋବାଇଲ ସେକ୍ଟର, ଦେଖିପାରିବେ ସବୁ ପୋଷ୍ଟ ଅଛି ଆପଣଙ୍କର, ସିନିୟର ମେକାନିକ ପାଇଁ 4, ମେକାନିକ ପାଇଁ 4, ସିନିୟର ଇଲେକ୍ଟ୍ରିସିଆନ ପାଇଁ 4, ଇଲେକ୍ଟ୍ରିସିଆନ ପାଇଁ 4, ସିନିୟର ମେକାନିକ ପାଇଁ 4, ମେକାନିକ ପାଇଁ 4, ସିନିୟର ଇଲେକ୍ଟ୍ରିସିଆନ 4, ଇଲେକ୍ଟ୍ରିସିଆନ ପାଇଁ 4। ଦରମା ଦେଖିବେ ଆପଣଙ୍କର 12,000-14,000 ଏବଂ 10,000-12,000 ସାଲାରି ଆପଣଙ୍କର ରଖାଯାଇଛି ପ୍ରତ୍ୟେକ ମାସ। ପୋଷ୍ଟିଂ ଆପଣଙ୍କର କେଉଁଝରରେ 4 ଜବ୍ର ପୋଷ୍ଟିଂ ରଖାଯାଇଛି ଆପଣଙ୍କର ପ୍ରଥମ 4 ପଦବୀର, ଏଥିରେ ପ୍ରତ୍ୟେକରେ 4 ଆପଣଙ୍କର ଭ୍ୟାକାନ୍ସି ରହିଛି। ତାପରେ ଆପଣ ଅନୁଗୁଳରେ ପୋଷ୍ଟିଂ ରହିବ, ଏଥିରେ ସବୁ ମେଲ୍ ପିଲା ହିଁ ଆବେଦନ କରିପାରିବେ। ବୟସ ଦେଖିପାରିବେ ଆପଣଙ୍କର କେଉଁ ପୋଷ୍ଟ ପାଇଁ କେତେ, ପ୍ରାୟତଃ ଆପଣଙ୍କର 20-30 ଭିତରେ ଆପଣଙ୍କ ସବୁ ବୟସ ଯୋଗ୍ୟତା ରଖାଯାଇଛି ଏବଂ ଏଥିରେ ଦେଖିପାରିବେ ଆପଣଙ୍କ ସବୁ ITI କରିଥିବା ଦରକାର, ଆପଣ ମେକାନିକ ଇଲେକ୍ଟ୍ରିକାଲ ଏଇଥିରେ ଆପଣ ITI କରିଥିବା ଦରକାର। ଏଥିରେ ବି ଏକ୍ସପିରିଏନ୍ସ ଦିଆ ହେଇ ଦେଖିପାରିବେ, ଏକ୍ସପିରିଏନ୍ସ ଆପଣଙ୍କର 3-4 ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଅଧିକାର ମାଇକ୍ରୋ ଫାଇନାନ୍ସ ଲିମିଟେଡ୍ BFSI ସେକ୍ଟର ରହୁଛି, ଏଥିରେ ଆପଣ କ୍ରେଡିଟ୍ ଅଫିସର ପାଇଁ 30 ପଦବୀ, ଯେଉଁଠିକି 12,000 ଉପରେ ସାଲାରି ରହିଛି ଆପଣଙ୍କ, ଇନ୍ସେଣ୍ଟିଭ୍ ରହିବା ଖାଇବା ଫୁଏଲ୍ ଆକୋମୋଡେସନ୍ ସବୁ ରଖାଯାଇଛି। ଏଥିରେ ଦେଖନ୍ତୁ ଅଲ୍ ଓଭର ଓଡ଼ିଶାରେ ରହିବ ଆପଣଙ୍କର ଖୋର୍ଦ୍ଧା କଟକ ଡିଷ୍ଟ୍ରିକ୍ଟ ଛାଡ଼ିକି, କାରଣ ଖୋର୍ଦ୍ଧା କଟକ ଡିଷ୍ଟ୍ରିକ୍ଟ ତାଙ୍କର ଅଲରେଡି ଏମ୍ପ୍ଲୋଇ ଅଛନ୍ତି, ତ ଖୋର୍ଦ୍ଧା କଟକ ଛାଡ଼ିକି ଆପଣ ଅଲ୍ ଓଭର ଓଡ଼ିଶାରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ, 18-26 ଭିତରେ ହୋଇଥିବା ଦରକାର। ଏଥିରେ ଦେଖନ୍ତୁ MBA PGDM କିମ୍ବା ଗ୍ରାଜୁଏସନ୍ କରିଥିଲେ ଆବେଦନ କରିପାରିବେ, ଏଥିରେ ଉଭୟ ଫ୍ରେସର ଏକ୍ସପିରିଏନ୍ସ ପିଲା ବି ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ 15 ପଦବୀ, ଏଥିରେ ଦରମା 18,000, ତା ବାଦ ଇନ୍ସେଣ୍ଟିଭ୍ ଆକୋମୋଡେସନ୍ ଫୁଏଲ୍ ରଖାଯାଇଛି। ଏଥିରେ ଆପଣଙ୍କର କଟକ ଭୁବନେଶ୍ୱର ଛାଡ଼ ଦେଇକି ଆପଣଙ୍କର ଅଲ୍ ଓଭର ଓଡ଼ିଶାରେ ପୋଷ୍ଟିଂ ରହିବ, 21-30 ହେବା ଦରକାର। ଏଥିରେ ଆପଣଙ୍କୁ MBA PGDM କରିଥିବା ଦରକାର, ପ୍ରଥମ କ୍ରେଡିଟ୍ ଅଫିସର ପାଇଁ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା ଦରକାର, ଏଥିରେ ଆପଣ ଫ୍ରେସର ୱିଥ୍ ଏକ୍ସପିରିଏନ୍ସ ଥିଲେ ବି ଆବେଦନ କରିପାରିବେ। ତାପରେ ଦେଖିପାରିବେ ଆପଣଙ୍କର ସମ୍ବନ୍ଧ ଫାଇନ ଫିନ୍ସର ପ୍ରାଇଭେଟ ଲିମିଟେଡ୍, ଏଥିରେ ଆପଣ BFSI କମ୍ପାନୀ, ଫିଲ୍ଡ ଅଫିସର ପାଇଁ 20 ପଦବୀ, ଆଡ଼ମିନିଷ୍ଟ୍ରେସନ ଆସିଷ୍ଟାଣ୍ଟ ପାଇଁ 5 ପଦବୀ। ଫିଷ୍ଟ ଅଫିସର ପାଇଁ ଦେଖିପାରିବେ ଆପଣଙ୍କର କ'ଣ କ'ଣ ସବୁ ଆପଣଙ୍କର ଡିଟେଲ୍ ସବୁ ରହିପାରିଛି। ଏଥିରେ ଅଲ୍ ଓଭର ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂ ରଖାଯାଇଛି, ଏଥିରେ ବି ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ ଫିଲ୍ଡ ଅଫିସରରେ, ଏବଂ ଆପଣଙ୍କର ଆଡ଼ମିନିଷ୍ଟ୍ରେସନ ଆସିଷ୍ଟାଣ୍ଟ ପାଇଁ କେବଳ ପୁରୁଷ ଆବେଦନ କରିପାରିବେ। ଏଥିରେ 21-32 ଏବଂ ଏଥିରେ 25-42 ବୟସ ଯୋଗ୍ୟତା ହେବା ଦରକାର। ଏଥିରେ ଦେଖନ୍ତୁ ଫିଲ୍ଡ ଅଫିସର ପାଇଁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ଏନି ଷ୍ଟ୍ରିମ୍ ଆର୍ଟ୍ସ କମର୍ସ ସାଇନ୍ସ, ଏବଂ ଆଡ଼ମିନିଷ୍ଟ୍ରେସନ ଆସିଷ୍ଟାଣ୍ଟ ପାଇଁ 10th ପାସ୍ କରିଥିବା ଦରକାର। ଉଭୟ ଏକ୍ସପିରିଏନ୍ସ ଫ୍ରେସର ପିଲା ବି ଆବେଦନ କରିପାରିବେ। 6 କ୍ୟାପିଟାଲ ଫାଇନାନ୍ସ ସର୍ଭିସ ପାଇଁ ମ୍ୟୁଚୁଆଲ ଫଣ୍ଡ ଡିମାଣ୍ଡର ହେଉଛି ଏହି କମ୍ପାନୀ, ଏଥିରେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ 6 ପଦବୀ, 15,000 ସାଲାରି, କଟକ ଭୁବନେଶ୍ୱର ରହିବ, ଉଭୟ ପୁରୁଷ ମହିଳା 22 ଉପରେ ହେବା ଦରକାର ଗ୍ରାଜୁଏସନ୍, ଏବଂ ତା ଉପରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର।
ଆପଣଙ୍କ କ୍ୱାଲିଫିକେସନ୍ ଥିବା ଦରକାର ଏବଂ ଏଥିରେ ଉଭୟ ଏକ୍ସପିରିଏନ୍ସ ଫ୍ରେଶର୍ ପିଲା ବି ଆବେଦନ କରିପାରିବେ। ତା ବାଦ ଦେଖିପାରିବେ ମାର୍କେଟିଂ ମ୍ୟାନେଜର ପାଇଁ 3 ପଦବୀ 20,000 ସାଲାରୀ କଟକ ଭୁବନେଶ୍ୱର ରହିବ। ବୋଥ୍ ଆପଣଙ୍କ ମେଲ୍ ଫିମେଲ୍ ଆବେଦନ କରିପାରିବେ। 25 ଉପରେ ବୟସ ହେବା ଦରକାର। ଗ୍ରାଜୁଏସନ୍ କିମ୍ବା ତା ଉପରେ ଆପଣ ହେଇଥିଲେ ଆପଣ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ବି ଆବେଦନ କରିପାରିବେ। ଆପଣଙ୍କର ଏକାଇ ଆସୋସିଏଟ୍ସ ପ୍ରାଇଭେଟ୍ ଲିମିଟେଡ଼ରେ ସର୍ଭିସ୍ ସେକ୍ଟରରେ ଆପଣଙ୍କର ଫିଲ୍ଡ ଏକ୍ଜିକ୍ୟୁଟିଭ୍ ପାଇଁ 4 ଡାଟା ଏଣ୍ଟ୍ରି ଅପରେଟର ପାଇଁ 2। ଏଥିରେ 6,000 + ଇନ୍ସେଣ୍ଟିଭ୍ ରଖାଯାଇଛି। ଏଥିରେ ଭୁବନେଶ୍ୱର ବରହମପୁର ତାଳଚେରରେ ପୋଷ୍ଟିଂ ରହିବ। ଏଥିରେ ମେଲ୍ମାନଙ୍କ ପାଇଁ ରଖାଯାଇଛି 22 ଉପରେ ହେବା ଦରକାର ଏବଂ ଏଥିରେ ଆପଣ +2 ପାସ୍ କରିଥିବା ଦରକାର ଏବଂ ଏକ୍ସପିରିଏନ୍ସ ଦରକାର। ଡାଟା ଏଣ୍ଟ୍ରି ଅପରେଟର ପାଇଁ 2 ପଦବୀ ଯେଉଁଠିକି ଆପଣଙ୍କର ସାଲାରୀ କିଛି ମେନ୍ସନ୍ ହୋଇନି, ପ୍ରାୟତଃ ଉପର ସାଙ୍ଗେ ସେମ୍ ରହିବ। ଏଥିରେ ବି ଆପଣ ପୋଷ୍ଟିଂ ଅଲ୍ ଓଭର ଓଡ଼ିଶାରେ। ଏଥିରେ କେବଳ ଆପଣ ଫିମେଲ୍ ଆବେଦନ କରିପାରିବେ। 22 ଉପରେ ଶିକ୍ଷାଗତ ଯୋଗ୍ୟତା ଦିଆ ହେଇନି, ସମସ୍ତେ ଆବେଦନ କରିପାରିବେ। ଏଥିରେ ବି ଆପଣଙ୍କର ବୋଥ୍ ଫ୍ରେଶର୍ ଏବଂ ଏକ୍ସପିରିଏନ୍ସ ପିଲା ବି ଆବେଦନ କରିପାରିବେ। ତାପରେ ଆମେ ଦେଖିବା 8 ଆପଣଙ୍କୁ ରଖାଯାଇଛି ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାଇଭେଟ୍ ଲିମିଟେଡ଼ BFSI କମ୍ପାନୀ। ଫିଲ୍ଡ କ୍ରେଡିଟ୍ ଅଫିସର ପାଇଁ 50 ପଦବୀ ଦରକାର। ଏଥିରେ ଦରମା ଆପଣଙ୍କର 8,500, ତା ବାଦ TA ଆକୋମୋଡେସନ୍ ଇନ୍ସେଣ୍ଟିଭ୍ 11,900 ଉପରେ ବି ଆପଣଙ୍କ ସାଲାରୀ ରହିବ। ଏନିଭାର ଏନ୍ ଓଡ଼ିଶା ପୋଷ୍ଟିଂ ରହିବ। 18-30 ଭିତରେ ଆବେଦନ କରିପାରିବେ। ଆପଣଙ୍କୁ 10+2 କିମ୍ବା ତା ଉପରେ ହେଇଥିଲେ କ୍ୱାଲିଫିକେସନ୍ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ଫ୍ରେଶର୍ ପିଲା ବି ଆବେଦନ କରିପାରିବେ। ଏବଂ ଦେଖିପାରିବେ ଏଥିରେ ଆପଣଙ୍କର ରଖାଯାଇଛି ଗୋଟେ ରହିଲା ଡିଭାଇନ୍ ନର୍ସିଂ କେୟାର ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼ ଭୁବନେଶ୍ୱର। ଏଥିରେ ଆପଣଙ୍କର ବିସାଇଡ୍ ଆସିଷ୍ଟାଣ୍ଟ ପାଇଁ 120 ଆପଣଙ୍କର ପଦବୀ ରହିଛି, ଯେଉଁଠି କଟକ ଭୁବନେଶ୍ୱର ରହିବ ଏବଂ 40 ପଦବୀ ଆପଣଙ୍କର ଅଲ୍ ଓଭର ଓଡ଼ିଶା ଯେଉଁଠିକି ରହୁଛି ଆପଣଙ୍କର ବାଙ୍ଗାଲୋର ଦିଲ୍ଲୀ ବମ୍ବେ ଓଡ଼ିଶା ବାହାରେ ଆପଣଙ୍କର ସବୁ ରହିବ। ଆଉଟ୍ ସାଇଡ଼୍ରେ 40 ଓଡ଼ିଶା ଭିତରେ ଆପଣଙ୍କର 20 ପଦବୀ ରହିବ। ଏଥିରେ ଦେଖିପାରିବେ 5,000 ପର୍ ମନ୍ଥ ଆପଣଙ୍କର ସାଲାରୀ ମିଳିବ। ତା ବାଦ୍ ବି ଆପଣଙ୍କୁ ଅଧିକ ବେନିଫିଟ୍ ବି ରହିଛି। ଏଥିରେ ଆପଣଙ୍କୁ 8,000 ପ୍ରତ୍ୟେକ ମାସ ଉପରେ ମିଳିବ। ତା ବାଦ୍ ବି ଆପଣଙ୍କର ଅଧିକ ଫୁଡ୍ ଆକୋମୋଡେସନ୍ ରହିବା ଖାଇବା ମେଡ଼ିକାଲ ଇନ୍ସେଣ୍ଟିଭ୍ ବହୁତ ସାରା ଫାସିଲିଟି ଅଛି। ଏଥିରେ ଆପଣ କଟକ ଭୁବନେଶ୍ୱର ପୋଷ୍ଟିଂ ରହିଲା ବେଳେ ଏବଂ ଏଥିରେ ଆପଣଙ୍କ ଆଉଟ୍ ସାଇଡ଼୍ ଓଡ଼ିଶା ପୋଷ୍ଟିଂ ରହିବ। ଏଥିରେ ଦେଖନ୍ତୁ ଏଥିରେ କେବଳ ମହିଳାମାନେ ହିଁ ଆବେଦନ କରିପାରିବେ ଯେଉଁମାନଙ୍କ ବୟସ 18-35 ଭିତରେ ହୋଇଥିବା ଦରକାର। ଏଥିରେ ଦେଖନ୍ତୁ 8ମ ପାସ୍ କିମ୍ବା ତା ଉପରେ ଯେଉଁମାନେ ସେମାନେ ସବୁ ଆବେଦନ କରିପାରିବେ ଏବଂ ଏକ୍ସପିରିଏନ୍ସ ଥିଲେ ବି ଆପଣଙ୍କୁ ପ୍ରାୟୋରିଟି ଦିଆଯିବ। ଫ୍ରେଶର୍ ପିଲା ବି ଆବେଦନ କରିପାରିବେ। ଫ୍ୟୁଚର୍ ରିଟେଲ୍ ବିଗ୍ ବଜାର, ଦେଖନ୍ତୁ ବିଗ୍ ବଜାର ଆପଣ ଭ୍ୟାକେନ୍ସି ବାହାରିଛି। ଆପଣ ରିଟେଲ୍ ପାଇଁ ରହିଛି, ଟିମ୍ ମେମ୍ବର ସେଲ୍ ପାଇଁ 5, TM ସପୋର୍ଟ ପାଇଁ 15। ଏଥିରେ ଦେଖନ୍ତୁ 8,000 ଟଙ୍କା ସାଲାରୀ ରଖାଯାଇଛି। ଭୁବନେଶ୍ୱର ରହିବ ପୋଷ୍ଟିଂ। ବୋଥ୍ ମେଲ୍ ଫିମେଲ୍ ଆବେଦନ କରିପାରିବେ 20-23 ଏବଂ +2 କିମ୍ବା ତା ଉପରେ ହେଇଥିଲେ ଆବେଦନ କରିପାରିବେ। ଏବଂ ଦେଖିପାରିବେ ଆପଣଙ୍କର ଉଭୟ ଏକ୍ସପିରିଏନ୍ସ ଫ୍ରେଶର୍ ପିଲା ବି ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା 11 ଆମର କ'ଣ ରହିଛି। 11 ଆପଣଙ୍କର ରହିଛି ଗାର୍କ ଲଜିଷ୍ଟିକ୍ସ ୟୁନିଟ୍ ଅଫ୍ ଗାର୍କ ବେଭରେଜ୍ ପ୍ରାଇଭେଟ୍ ଲିମିଟେଡ଼, ଗୋଟେ ବେଭରେଜ୍ କମ୍ପାନୀ ଗାର୍କ ଲଜିଷ୍ଟିକ୍ର। ଏଥିରେ ଦେଖିବେ ଲଜିଷ୍ଟିକ୍ ଆପଣଙ୍କର ଏ କମ୍ପାନୀ ରହିଛି ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି। ଡାଟା ଏଣ୍ଟ୍ରି ଅପରେଟର ପାଇଁ 4, ଯେଉଁଠି 8,000 ସାଲାରୀ ରହିଛି। BBSR ପୋଷ୍ଟିଂ ରହିବ। ପୁରୁଷ 20-40 ଗ୍ରାଜୁଏସନ୍ କରିଥିବା ଦରକାର। ଏକ୍ସପିରିଏନ୍ସ ଫ୍ରେଶର୍ ପିଲା ବି ଆବେଦନ କରିପାରିବେ। ଆପଣ ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ପାଇଁ 2 ପଦବୀ, ଆପଣ 10,000 ପର୍ଯ୍ୟନ୍ତ ସାଲାରୀ ରହିବ। BBSR ରହିବ ପୋଷ୍ଟିଂ। ପୁରୁଷ ହିଁ କେବଳ ଆବେଦନ କରିପାରିବେ। 30-50 ରହିବ ଏବଂ ଏଥିରେ BCOM କରିଥିବା ଦରକାର ୱିଥ୍ ଏକ୍ସପିରିଏନ୍ସ। ସିନିୟର୍ ଆକାଉଣ୍ଟସ୍ ମ୍ୟାନେଜର ଷ୍ଟୋର୍ ଅଫିସର ପାଇଁ ଆପଣ ଦେଖିପାରିବେ 15,000 ଏବଂ 8,000 ସାଲାରୀ ରହିଛି। ଭୁବନେଶ୍ୱର ହିଁ ପୋଷ୍ଟିଂ ରହିବ, କେବଳ ପୁରୁଷ ଆବେଦନ କରିପାରିବେ। ଅଥବା ସିନିୟର୍ ଆକାଉଣ୍ଟସ୍ ମ୍ୟାନେଜର ପାଇଁ 30-50 ଷ୍ଟୋର୍ ଅଫିସର ପାଇଁ 25-40 ହୋଇଥିବା ଦରକାର। ଏଥିରେ ଦେଖନ୍ତୁ ପ୍ରଥମେ ଆପଣଙ୍କର BCOM ପିଲା ଆବେଦନ କରିପାରିବେ ଏବଂ ଷ୍ଟୋର୍ ଅଫିସର ପାଇଁ ସମସ୍ତେ ଆବେଦନ କରିପାରିବେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି। ଆର୍ଟ୍ସ କମର୍ସ ସାଇନ୍ସ ସମସ୍ତେ ଆବେଦନ କରିପାରିବେ। 11 ପରେ 12 ଦେଖିପାରିବେ, ଏଥିରେ ବହୁତ ସାରା ପୋଷ୍ଟ ଆସିଛି ଯେଉଁଠି ରହିଛି ଷ୍ଟାର୍କ ଏକାଡେମିକ୍ ଅଫ୍ ସ୍କିଲ୍ସ। ଏଥିରେ ହୋମ୍ ନର୍ସିଂ, ମଦର୍ସ ଇଣ୍ଡିଆ, ହୋମ୍ ଡେଲିଭରି, ବର୍ଦ୍ଧନ ଟେକ୍ସଟାଇଲ୍, ଏଇଟାରେ ଦେଖନ୍ତୁ ପୋଷ୍ଟ ବହୁତ ବହୁତ ପୋଷ୍ଟ ଅଛି। 600, 150, 50 ଏଇ ଟାଇପ୍ର, 300, 50, 70 ଏଇଟା ସବୁ ପୋଷ୍ଟ ସାଲାରୀ ଆପଣ ଭଲ ରଖାଯାଇଛି। ଭୁବନେଶ୍ୱର, କଟକ ଦେଖିବେ, ସମ୍ବଲପୁର, ଅଲ୍ ଓଭର ଓଡ଼ିଶାରେ ଏହାର ପୋଷ୍ଟିଂ ସବୁ ରହିଛି। 18 ବୟସ ହେବା ଦରକାର। ଏଥିରେ ଦେଖନ୍ତୁ ଯେଉଁମାନେ +2 ମେଟ୍ରିକ୍ ସେମାନେ ତା ଉପରେ ଆବେଦନ କରିପାରିବେ। ଡିଟେଲ୍ ଦେଖିଦେବେ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ମୁଁ PDF ଦେଇଦେବି। 12 ଗଲା। 13 ଆପଣ ରଖାଯାଇଛି MB ହସ୍ପିଟାଲିଟି ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ଼। ହସ୍ପିଟାଲିଟି ସେକ୍ଟରରେ ଫ୍ରଣ୍ଟ ଅଫିସ୍ 20 ପଦବୀ, ଏଫ୍ ଆଣ୍ଡ ବି ସର୍ଭିସ୍ 50 ପଦବୀ, ଫୁଡ୍ ପ୍ରଡକ୍ସନ୍ 40 ପଦବୀ, ହାଉସ୍ କିପିଂ ପାଇଁ 40 ପଦବୀ। ସାଲାରୀ ଆପଣ 7,000, ତା ବାଦ ରହିବା ଖାଇବା ଆକୋମୋଡେସନ୍ ରହିଛି। ଭୁବନେଶ୍ୱର କଟକରେ ଆପଣ ପୋଷ୍ଟିଂ ରହିବ। ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ବୟସ ଦେଖନ୍ତୁ 20 ଉପରେ ହେବା ଦରକାର ଏବଂ ଆପଣଙ୍କ 3 ସେକ୍ଟରରେ ଆପଣ 18 ଉପରେ ହେବା ଦରକାର। କେବଳ +2 ପାସ୍ କରିଥିଲେ ବି ଆପଣ ଆବେଦନ କରିପାରିବେ ଏବଂ ହାଉସ୍ କିପିଂ ପାଇଁ 8ମ ପାସ୍ ତା ଉପରେ ଆବେଦନ କରିପାରିବେ। ଏଥିରେ ଫ୍ରେଶର୍ ଏକ୍ସପିରିଏନ୍ସ ଉଭୟ ଆବେଦନ କରିପାରିବେ। 14 ଆପଣ ରହିଛି, ଆପଣ ଦେଖିପାରିବେ
ଟେରର ସିକ୍ୟୁରିଟି ସର୍ଭିସ ଲିମିଟେଡ଼, ସିକ୍ୟୁରିଟି ପାଇଁ 100 ପଦବୀ ରହିଛି, ସିକ୍ୟୁରିଟି ଗାର୍ଡ଼, ସିକ୍ୟୁରିଟି ସୁପରଭାଇଜର ରହିସବୁ। ଓଡ଼ିଶା ପାଇଁ ଆପଣଙ୍କର 9,000 ସାଲାରୀ, ବାଙ୍ଗାଲୋର ପାଇଁ 16,000 ସାଲାରୀ। ଏବଂ ଦେଖିପାରିବେ ଆପଣଙ୍କର ଓଡ଼ିଶାରେ ଜିନ୍ଦଲ ଷ୍ଟିଲ, ଇନଫୋସିସ୍, ବାଙ୍ଗାଲୋରରେ ହୁଣ୍ଡା, ଆକର୍ଡ ଆଇଟି କମ୍ପାନୀରେ ଆପଣଙ୍କର ସବୁ ପୋଷ୍ଟିଂ ରହିବ। କେବଳ ପୁରୁଷମାନଙ୍କ ପାଇଁ ରହିବ, 18-35 ବର୍ଷ ଏବଂ 10ମ ପାସ୍ କରିଥିବା ଦରକାର, ହାଇଟ୍ 5'6" ଉପରେ ରହିଥିବା ଦରକାର। ଏଥିରେ ଆପଣ ଦେଖନ୍ତୁ ଏକ୍ସପିରିଏନ୍ସ, ଫ୍ରେଶର୍ ପିଲା ବି ଆବେଦନ କରିପାରିବେ। କ୍ୟାରି ଡିଜି କନେକ୍ଟ ଲିମିଟେଡ଼ରେ ITS, BPO, CSO ପାଇଁ 300 ପଦବୀ ରହିଛି, ଯେଉଁଠି 6,000-10,000 ପଦବୀ ରହିଛି, 6,000-10,000 ସାଲାରୀ ରହିଛି। ଭୁବନେଶ୍ୱର ପୋଷ୍ଟିଂ 18-32 ବର୍ଷ, ପୁରୁଷ ମହିଳା। ଏବଂ ଦେଖିପାରିବେ ଏଥିରେ ଆପଣଙ୍କ ପ୍ଲସ୍ ଟୁ ବା ତା ଉପରେ ଆବେଦନ କରିଥିବା କ୍ୱାଲିଫିକେସନ ଆବେଦନ କରିପାରିବେ। ଉଭୟ ଏକ୍ସପିରିଏନ୍ସ ଫ୍ରେଶର୍ ପିଲା ଆବେଦନ କରିପାରିବେ। ମାରୁତି ସୁଯୋଗରେ ଆପଣ ଦେଖନ୍ତୁ ବହୁତ ସାରା ପଦବୀ ରହିଛି, ସେଲ୍ସ ପାଇଁ 20, ଟେକ୍ନିକାଲ ପାଇଁ 10, F&B ଏକ୍ଜିକ୍ୟୁଟିଭ୍ 5, ଶୋରୁମ୍ ହଷ୍ଟେସ୍ ପାଇଁ 5। ସାଲାରୀ ବି ଆପଣ ଦେଖନ୍ତୁ 8,000-9,000-10,000 ସାଲାରୀ ରହିଛି କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ହିଁ ଆପଣ ପୋଷ୍ଟିଂ ରହିବ। ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। 22-32 ବର୍ଷ ଦେଖନ୍ତୁ, ଏଥିରେ ଆପଣଙ୍କର ଗ୍ରାଜୁଏସନ୍, ଡିପ୍ଲୋମା, ITI ପିଲା ବି ଆବେଦନ କରିପାରିବେ। ୱିଥ୍ ଫ୍ରେଶର୍ ଏକ୍ସପିରିଏନ୍ସ ପିଲା ବି ଆବେଦନ କରିପାରିବେ। ବହୁତ ସାରା ପଦବୀ ରହିଛି, ଦେଖିପାରିବେ ଆପଣଙ୍କର କମ୍ପ୍ୟୁଟର ଲ୍ୟାବ୍ ପ୍ରାଇଭେଟ୍ ଲିମିଟେଡ଼ରେ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ସେଲ୍ସମ୍ୟାନ୍ ପାଇଁ ଆପଣ 50 ପଦବୀ, ଟିମ୍ ଲିଡ଼୍ ପାଇଁ 50, କ୍ୱାଲିଟି ପାଇଁ 50 ପଦବୀ। ସାଲାରୀ ଆପଣ ଦେଖିବେ 9,000 ଉପରେ ସବୁ ସାଲାରୀ ରହିଛି ଆପଣଙ୍କର। ଅଲ୍ ଓଭର୍ ଓଡ଼ିଶାରେ ପୋଷ୍ଟିଂ ରହିବ। ଉଭୟ ପୁରୁଷ ମହିଳା 18 ବର୍ଷରୁ ଉଭୟ ହେବା ଦରକାର। ଗ୍ରାଜୁଏସନ୍ କିମ୍ବା ଆପଣ ଅଣ୍ଡର ଗ୍ରାଜୁଏଟ୍ ହୋଇଥିଲେ ଆବେଦନ କରିପାରିବେ, ପ୍ଲସ୍ ଟୁ ପାସ୍ ବି ଆବେଦନ କରିପାରିବେ। ଏବଂ ଏଥିରେ ଦେଖନ୍ତୁ ଏକ୍ସପିରିଏନ୍ସ ଆପଣଙ୍କର, ପ୍ରଥମେ ଆପଣ ବିନା ଏକ୍ସପିରିଏନ୍ସ ବି ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କ ମିନିମମ୍ 1 ଇୟର୍ ଏକ୍ସପିରିଏନ୍ସ ହେବା ଦରକାର। ବହୁତ ସାରା ପଦବୀ ବାହାରିଛି, ଆପଣ ଦେଖିଦେବେ ସବୁ। 18 ଆପଣଙ୍କର ରିଲାଏନ୍ସ ରିଟେଲ୍ ଇଣ୍ଡଷ୍ଟ୍ରି ଲିମିଟେଡ଼ ପାଇଁ ଆପଣଙ୍କର ଦେଖିପାରିବେ 10 ପଦବୀ ରହିଛି କଷ୍ଟମର ସର୍ଭିସ ପାଇଁ। ଆସୋସିଏଟ୍ ଷ୍ଟୋର୍ ମ୍ୟାନେଜର 10 ପଦବୀ, 6,000 ସାଲାରୀ ରହିଛି ଏବଂ ଏଥିରେ 15 ସାଲାରୀ ରହିଛି। ଅଲ୍ ଓଭର୍ ଓଡ଼ିଶାରେ ପୋଷ୍ଟିଂ ରହିବ। ଉଭୟ ପୁରୁଷ ମହିଳା, 18 ହେବା ଦରକାର ବୟସ, 10ମ କିମ୍ବା ଗ୍ରାଜୁଏସନ୍ ପାସ୍ ବି ଆବେଦନ କରିପାରିବେ। ଫ୍ରେଶର୍ ଏକ୍ସପିରିଏନ୍ସ ପିଲା ବି ଆବେଦନ କରିପାରିବେ। ଆପଣ ରାଜସ୍ଥାନ ସ୍ପିନିଂ ଆଣ୍ଡ ୱେଭିଂ ମିଲ୍ରେ ଆପଣଙ୍କର ମାନୁଫ୍ୟାକ୍ଚରିଂ ସେକ୍ଟରରେ ଅପରେଟର ଟ୍ରେନିଂ ପାଇଁ 100 ପଦବୀ, ଆପଣ 5,700-7,800 ଆପଣଙ୍କର ସାଲାରୀ ରହିଛି। ଏଥିରେ ଦେଖନ୍ତୁ ରାଜସ୍ଥାନରେ ପୋଷ୍ଟିଂ ରହିବ। ଉଭୟ ପୁରୁଷ ମହିଳା, 18-24 ବର୍ଷ ଭିତରେ ହେବା ଦରକାର, ଆପଣ 6ଷ୍ଠ ବା ତା ଉପରୁ ପାସ୍ କରିଥିବା ଦରକାର। ଫ୍ରେଶର୍ ଏକ୍ସପିରିଏନ୍ସ ପିଲା ଉଭୟ ଆବେଦନ କରିପାରିବେ। ଆପଣ ସ୍ପ୍ଲେଣ୍ଡିଡ୍ ମେଡ଼ିକାଲ ଡିଟି ପ୍ରାଇଭେଟ୍ ଲିମିଟେଡ଼ରେ ଆପଣଙ୍କର ହସ୍ପିଟାଲିଟି ପାଇଁ ବିଶାଳ ଆଟେଣ୍ଡାଣ୍ଟ 50 ପଦବୀ, 7,719 ରହିବ ସାଲାରୀ। ଭୁବନେଶ୍ୱରରେ ରହିବ। ଉଭୟ ପୁରୁଷ ମହିଳା, 18-30 ବର୍ଷ ଏବଂ 10ମ ପାସ୍ କରିଥିବା କିମ୍ବା ଫେଲ୍ ହୋଇଥିବା ଆବେଦନ କରିପାରିବେ। ଏକ୍ସପିରିଏନ୍ସ କିମ୍ବା ଫ୍ରେଶର୍ ପିଲା ବି ଆବେଦନ କରିପାରିବେ। ତାପରେ ଆପଣଙ୍କର ଫୋର୍ସ ମୋଟର୍ସ ପାଇଁ ଅଟୋମୋବାଇଲ୍ରେ ଟିମ୍ ଲିଡ଼ର, ସେଲ୍ସ ଏକ୍ଜିକ୍ୟୁଟିଭ୍, ବ୍ୟାକ୍ ଅଫିସ୍, ଟେଲିକଲର୍ ପାଇଁ ଆପଣ ଦେଖିପାରିବେ 2, 10, 2, 3 ପଦବୀ ଅଛି ଏବଂ 15,000-20,000 ସାଲାରୀ ଏବଂ 8,000-12,000 ସାଲାରୀ ରଖାଯାଇଛି ଆପଣଙ୍କର। କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଟାଇପ୍ର ସବୁ ଆପଣ ପୋଷ୍ଟିଂ କରାଯିବ। ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। 25-20 ଆପଣ 30 ବର୍ଷ ଏଇ ଟାଇପ୍ର ସବୁ ଆପଣଙ୍କର ବୟସ ଯୋଗ୍ୟତା ରଖାଯାଇଛି ଏବଂ ଏଥିରେ ଆପଣ ଦେଖିପାରିବେ ମିନିମମ୍ ଗ୍ରାଜୁଏସନ୍ କରିଥିବା ଦରକାର। ଏବଂ ଉଭୟ ପୁରୁଷ ମହିଳା ଆବେଦନ କରିପାରିବା ସହ ଏକ୍ସପିରିଏନ୍ସ ଫ୍ରେଶର୍ ପିଲା ବି ଆବେଦନ କରିପାରିବେ। ଯାହା ବି ଡାଉଟ୍ ଆପଣ କମେଣ୍ଟରେ କରନ୍ତୁ। ଏବଂ ଆଜିର ଆଉଥରେ ଆପଣଙ୍କୁ କହିଦେଉଛି, ମୁଁ ଏହାର ଶେଷ ତାରିଖ କହିଦେଉଛି। ମୁଁ ଦେଖନ୍ତୁ ଆପଣଙ୍କର ଜବ୍ ଫେୟାର୍ ଆପଣଙ୍କର ଭୁବନେଶ୍ୱର କରାଯିବ। ଆଡ୍ରେସ୍ ହେଉଛି ଆପଣଙ୍କର ପ୍ଲଟ୍ ନମ୍ବର 1256 ଗଣ୍ଡମୁଣ୍ଡା ଲ୍ୟାଣ୍ଡମାର୍କ ଇନ୍ ଫ୍ରଣ୍ଟ ଅଫ୍ ମଧୁସୂଦନ ପାର୍କ, ଖଣ୍ଡଗିରିରେ ରହିବ ଆପଣଙ୍କର। କେଉଁ ଦିନ ରହୁଛି ଆପଣଙ୍କର 6 ଫେବୃଆରୀରେ ଆପଣଙ୍କର ରହିବ ର୍ୟାଲି।